ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମ କଲୋନୀରେ ଗୋଟେ ଛୋଟ ଫଙ୍କସନ୍ଟେ ହେଉଛି। ଯେହେତୁ ଆଜି ମେ 1 ତାରିଖ, ତ ଶ୍ରମିକ ଦିବସ ଉପଲକ୍ଷେ ଇମ୍ପା ଫାଉଣ୍ଡେସନ୍ ତରଫରୁ ଗୋଟେ ସୁନ୍ଦର ଫଙ୍କସନ୍ର ଆୟୋଜନ ହେଉଛି। ତ ଚାଲନ୍ତୁ, ଆପଣଙ୍କୁ ସେ ଦୃଶ୍ୟ ଦେଖେଇବି କିଛିଟା। ଯେହେତୁ ବାପରେ, ଏତେ ଖରା ହେଉଛି, ମୁଁ ଭାବିଲି ଆପଣଙ୍କୁ କିଛି ଦେଖେଇ ପାରିବି, ତ କାହିଁ ଲାଗୁନି। ଆଚ୍ଛା, ସରି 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 ସରି, ରହିଯାଆନ୍ତୁ ଏଇଠି। ମୋ ସାଙ୍ଗକୁ ଡାକିଦେଲି ଫୋନ୍ କରିକି, ସିଏ ଟଙ୍ଗ ଟଙ୍ଗ ହେଇ ଚାଲି ଆସିଲା, କାରଣ ତାର ବି କାମ ଥିଲା ତା ଭାଉଜ ଘରେ। ତ ସିଏ ଚାଲି ଆସିଲାରୁ ସିଏ ଯାଇକି ସେଠି ଛୁଆ ସହିତ ଟିକେ ଖେଳାକୁଦ କରିଦେଲା। ତାପରେ ଆମେ କ'ଣ କଲୁ ନା, ରିଟର୍ନ ଆସିଲା ବେଳକୁ ଗୋଟେ ଛୋଟ ସର୍ଟଟା ନେଇଗଲି। ସେଥିରେ ମାନେ କାମଟା ଷ୍ଟାର୍ଟିଂ ଚାଲିଛି, ସରିନି ଏ ପର୍ଯ୍ୟନ୍ତ। ବହୁତ ହି ସୁନ୍ଦର ସୁନ୍ଦର ଷ୍ଟଲ୍ ଗୁଡ଼ାକ ପକାଇ ସାରିଛନ୍ତି। ତ ଇଭିନିଂରେ ୟାର ବହୁତ ହି ବଢ଼ିଆ ଲାଗିବ। ଯେହେତୁ ଦେଖୁନାହାନ୍ତି, ଏତେ ଉଦୁଦିଆ ଖରାରେ ଏତେ ସୁନ୍ଦର ଦେଖାଯାଉଛି ଯେତେବେଳେ, ତ ଭାବୁନାହାନ୍ତି ଇଭିନିଂ ଟାଇମ୍ରେ କେତେ ସୁନ୍ଦର ଦେଖାଯିବ ବୋଲି। ପଳେଇ ଆସିଲି ଭାଇମାନଙ୍କ ପାଖରେ। ଭାଇମାନେ ତାଙ୍କ କାମ, ତାଙ୍କ କାମରେ ସେ ଲାଗି ପଡ଼ିଛନ୍ତି, କାରଣ ଭାଇମାନେ ତ ଯାହା ବି ଇଭିନିଂ ଭିତରେ ସେ ସବୁ ତାଙ୍କ କାମ ସାରିବେ। ତ ମୁଁ କହିଲି, ସାଙ୍ଗ, ସେ ଭିତରୁ ମୁଁ ଫୁଲ ତୋଡ଼ା ଦୁଇଟା ନେଇ ଆସିଲି। କହିଲି, ସାଙ୍ଗ, ମୋର ଗୋଟେ ଫଟୋ। ମୋ ସାଙ୍ଗ କହୁଛି, ନା ନା, ଚାଲ ଘରକୁ ଯିବା। ଫେର୍ ବି ଯାଉ, ଦୟା କରିକି ମୋ ଉପରେ ଗୋଟେ ଫଟୋ ମୋର ଉଠେଇଦେଲା। ମୁଁ ଫୁଲଟା ଧରିକି ଟଙ୍ଗ ଟଙ୍ଗ ହେଇକି ମୁଁ ଦେଖେଇଦେଲି। ହେଲେ ଫଟୋ ଜଲ୍ଦି ଜଲ୍ଦି ଉଠା, କାଳେ କିଏ ଦେଖିଦେବ, ମୋତେ ଗାଳି କରିବେ। ହା ହା ହା, ବସେଇ ଖୁସିରେ ଜଲ୍ଦି ଜଲ୍ଦି ଫଟୋ ଉଠେଇ ପୁଣି ରିଟର୍ନ ହେଇକି ଆସିଲୁ। ତ ମୋ ସାଙ୍ଗ କ'ଣ କଲା, ଏତେ ଖରାରେ ଆସିଛି, କଷ୍ଟ କରି, ତ ତୋ ଭିଡ଼ିଓଟା ନ କଲେ ଭଲ ଲାଗିବନି। ତା ଭିଡ଼ିଓଟା ମୁଁ ଯାହା ବି ବ୍ଲଗ୍ରେ ଆଡ଼୍ କରିବାର ଅଛି ନା। ତ ସାଙ୍ଗ, ଟିକେ ବଳିଆ ମୁହଁଟା ଟିକେ ଦେଖେଇଦେ। ସେ ତାର ସୁନ୍ଦରିଆ ମୁହଁଟାକୁ ଦେଖେଇଦେଲା। ଆଉ ତାର ଯେହେତୁ ସୁନ୍ଦରିଆ ମୁହଁଟା, ଜମା ତାକୁ ରାତି ଦିନ 24 ଘଣ୍ଟା ମୋତେ ଫୋନ୍ କରିକି ରହୁଥିବ। ଯେତେବେଳେ ଫୋନ୍ କଲେ, କଲ୍ ରିସିଭ୍ ନ କଲେ ମୋ ମୁଣ୍ଡ ତଣ୍ଟି ସବୁ ମୋଡ଼ି ଖାଇଦେବ ସେ। ଆଉ ଫେର୍ ବି ଯାହା ବି ହଉ, ମୁଁ କହିଲି, ସାଙ୍ଗ, ମୋ ଫୋନ୍ଟା ଟିକେ ଧ ଆଉ ପାର୍କର ଦୃଶ୍ୟ ସହିତ ମୋତେ ଟିକେ ଆଡ଼୍ କରିଦେ। ତ ସିଏ ବହୁତ ହି ବଢ଼ିଆ ଆସେ ମୋ ଫଟୋଟା, ମୋ ଭିଡ଼ିଓଟାକୁ ଟିକେ ସୁଟ୍ କରିଦେଲା। ଆପଣମାନେ ବି ଜଲ୍ଦି ଜଲ୍ଦି ଇମ୍ପା କଲୋନୀ ପଳେଇ ଆସନ୍ତୁ ଆଉ ଆମ କଲୋନୀ ଯୋଗ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.